ହ୍ୟାଲୋ ଏଭ୍ରିୱାନ୍, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଅ ସ୍କୁଲରୁ ଆସିଗଲା। ଆସିଗଲା ପରେ ମୁଁ ତାକୁ ଗାଧୁଆ ପାଧୁଆ କରିକି ଏଠି ରେଡ଼ି କରିଦେଇଛି, କାରଣ ଆମେ ଜଣଙ୍କ ଘରକୁ ଯିବୁ। ସେଥିପାଇଁ ମୁଁ ବି ରେଡ଼ି ହେଇଗଲି। ତାଙ୍କୁ ପର୍ସ ମୁଁ ଦେଇଦେଲି। ତାପରେ ମୋ ପୁଅ ତ ପୁରା ମାନେ ଚଷମା ଲଗେଇ ସେ ପୁରା ହିରୋ ହେଇକି ବୁଲୁଛି। ତାର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ସେ ଜମା ବି ଥୟ ହେଇକି ରହିବନି। ସେ ତାର ପୋଜ୍, ମାନେ ସେ ଭାବୁଛି ଫଟୋ ଉଠିଆ ହେଉଛି ବୋଲି, ସେଥିପାଇଁ ସେ ପୋଜ୍ ତାର ନେଇଯାଉଛି। ତାପରେ ଏଠି ମା ବାବା କ'ଣ କଥାବାର୍ତ୍ତା ହେଉଥିଲେ। ଏସବୁ ରଖା ହେଇଛି ତାଙ୍କ ଘରକୁ ନିଆଯିବ ବୋଲି। ମୋ ପୁଅ ପୁରା ରେଡ଼ି ହେଇକି ସେଠି ଛିଡ଼ା ହେଇପଡ଼ିଛି ଆଗରେ। ଆମେ ଏଠି ଶାଶୁ ବୋହୂ ରେଡ଼ି ହେଇକି ଚାଲିଲୁ। ମୋ ପୁଅର ଗାଡ଼ି ଭିତରେ ହଜାରେ କୋଶ୍ଚିନ୍, କାରଣ ସେ କୋଶ୍ଚିନ୍ ବହୁତ ହିଁ କରେ। ତାପରେ ବାଟରେ ଗଲାବେଳକୁ ବହୁତ ସୁନ୍ଦର ଭ୍ୟୁ, ମାନେ କ୍ଲାଇମେଟ୍ ବି ସେମିତି ଦେଇଥାଏ। ଫାଇନାଲି ଆସିକି ଆମେ ତାଙ୍କ ଗାଁରେ ପହଞ୍ଚିଗଲୁ। ତାଙ୍କ ଗାଁଟା ଆଉ ତାଙ୍କ ଘର ତ ଆଣିପାରୁନି ମୁଁ। ଆଉ ତାଙ୍କ ବାଡ଼ିରେ କିନ୍ତୁ ବହୁତ ହିଁ ପିଜୁଳି ହେଇଥିଲା। ମୋତେ ତ ପିଜୁଳି ବହୁତ ହିଁ ପସନ୍ଦ, ସେଥିପାଇଁ ମୁଁ ସେଠିକି ଯାଇଥିଲି ତୋଳିବା ପାଇଁ। ବହୁତ ବଡ଼ ବଡ଼ ପିଜୁଳି, ବହୁତ ମଜା ଲାଗିଲା। ତାପରେ ସେ ବାଢ଼ି ଦେଇଥିଲେ, ଆମେ ଖାଇଦେଲୁ। ଖାଇଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ମା' ଯେହେତୁ କାହା ଘରେ ଖାଇବେନି, ସେଥିପାଇଁ ମୁଁ ତାଙ୍କୁ ଆମ ଘରେ ଖାଇବାକୁ ଦେଇଦେଇଥିଲି। ତାପରେ ଆମେ ଯେଉଁ ତାଙ୍କ ଘରୁ ଆଣିଥିଲୁ ପିଜୁଳି, ବହୁତ ବଡ଼ ବଡ଼, ମୁଁ ଏଠି ଖାଉଛି। ମୋ ପୁଅ ବି ଆସିକି ଟିକେ ଖାଇ ପକାଉଛି। ତାପରେ ସିଏ ଯାହା ଦେଇଥିଲେ ଆମକୁ, ଆମେ ଏଠି ବସିକି ଦେଖୁଛୁ। ମୋ ପୁଅ ଚିହ୍ନଉଛି, ଏଇଟା କ'ଣ, ଏଇଟା କ'ଣ ବୋଲି। ତାପରେ ଆମେ ମା ଆଉ ମୁଁ ବାଛି ଦେଇଥିଲୁ। ବାଇଗଣକୁ ଅଲଗା ଆଉ ପୋଟଳକୁ ଅଲଗା କରିଦେଇଥିଲୁ। ତାପରେ ଇଭିନିଂରେ ମାଆଙ୍କୁ ଦେଇଥିଲି ଚା ଆଉ ମୁଢ଼ି, ଆଉ ମୁଁ ବି ଟିକେ ବସି ପଡ଼ିଥିଲି ଆଉ ମୁଢ଼ି ଖାଇବା ପାଇଁ ବହୁତ ଭୋକ ଲାଗୁଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।